ବିବାଦରେ କମେଡି କୁଇନ୍ ବଢ଼ିଲା ଭାରତୀ ସିଂଙ୍କ ଅଡ଼ୁଆ। ଲୋକମାନେ ତାଙ୍କର ଉତ୍କୃଷ୍ଟ ବ୍ୟାଙ୍ଗ ଓ ମଜାଳିଆ କଥାକୁ ବେଶ ପସନ୍ଦ କରନ୍ତି। ସମସ୍ତଙ୍କୁ ହସାଉ ହସାଉ ବିବାଦୀୟ ବୟାନ ଦେଇ ଫସିଗଲେ ଭାରତୀ। ଚୁପ୍ କରିବା ତାଙ୍କୁ ପଡ଼ିଲା ମହଙ୍ଗା। ଦାଢ଼ି ନିଶକୁ ନେଇ କମେଡି କରିବା ଯୋଗୁଁ ତାଙ୍କୁ ଜୋରଦାର ବିରୋଧ କରାଯାଉଛି। ସୁପ୍ରସିଦ୍ଧ କମେଡିଆନ ଭାରତୀ ସିଂ ବର୍ତ୍ତମାନ ସମୟରେ ନିଜର ଏକ ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ପ୍ରକୃତରେ କିଛି ଦିନ ତଳେ ଭାରତୀ ଦାଢ଼ି ନିଶକୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାପରେ ଶିଖ ସମ୍ପ୍ରଦାୟ ଭାରତୀଙ୍କ ଉପରେ ସେମାନଙ୍କ ଭାବନାକୁ ବାରମ୍ବାର ଆଘାତ କରିବା ନେଇ ଅଭିଯୋଗ କରିଛନ୍ତି। ଏହା ସହ ତାଙ୍କ ବିରୋଧରେ କେସ୍ ମଧ୍ୟ ଫାଇଲ କରିଛନ୍ତି। ସେପଟେ ଏହି ମାମଲା ବଢ଼ିବା ପରେ ଭାରତୀ ହାତ ଯୋଡ଼ି ଶିଖ ସମ୍ପ୍ରଦାୟକୁ କ୍ଷମା ମାଗିଛନ୍ତି, ଯାହାର ଭିଡ଼ିଓକୁ ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ମୁଁ ଜଣେ ପଞ୍ଜାବୀ, ମୁଁ ନିଜେ ଅମୃତସରରେ ଜନ୍ମ ହୋଇଛି, ପଞ୍ଜାବୀ ବୋଲି ମୁଁ ଗର୍ବିତ, ମୁଁ ଲୋକମାନଙ୍କୁ ଖୁସି କରିବା ପାଇଁ କମେଡି କରେ, କାହାକୁ ଆଘାତ କରିବା ପାଇଁ ନୁହେଁ। ଯଦି ମୋର କୌଣସି କଥାକୁ ନେଇ କାହାକୁ ଆଘାତ ଲାଗିଛି ତେବେ ନିଜ ଭଉଣୀ ଭାବି ମୋତେ କ୍ଷମା କର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।